ମହାପ୍ରଭୁଙ୍କର ଯେହେତୁ ନିଦ୍ରା ଭଙ୍ଗର ସୂଚକାଙ୍କ ଇଏ ମଙ୍ଗଳ ଆଳତୀ ସମର୍ପି ଦେବେ ତାକୁ ପୂଜାପଣ୍ଡା ସାମନ୍ତ। ଯେହେତୁ ମୈଲମ ହେବା ପୂର୍ବରୁ ପରିପାଟି ପରିବର୍ତ୍ତନ ହେବା ପୂର୍ବରୁ ସମସ୍ତେ ଜାଣନ୍ତି ମହାପ୍ରଭୁ ହେଉଛନ୍ତି ମାନବୀୟ ଲୀଳା ତାଙ୍କର ମାନବୀୟ ଠାକୁର। ଯେମିତି ମାନବଟିଏ ରୀତିନୀତି ହୋଇଥାଏ ତା'ର ମହାପ୍ରଭୁଙ୍କର ମଧ୍ୟ ସେମିତି ରୀତିନୀତି ହୋଇଥାଏ। ସକାଳୁ ଉଠିକି ପରିପାଟି ପରିବର୍ତ୍ତନ କରିବା ଠାରୁ ଆରମ୍ଭ କରିକି ନିଦ୍ରା ଯିବା ପର୍ଯ୍ୟନ୍ତ ସମସ୍ତ ମାନବ ଭଳି ରୀତିନୀତି ହୋଇଥାଏ। ଏବଂ ଯେମିତି ସକାଳୁ ସକାଳୁ ମାନବଟିଏ ଉଠି ତା'ର ଗତ ଦିନର ବିଗତ ଦିନର ବା ଗତ ରାତ୍ରିର ବେଶକୁ ପରିପାଟିକୁ ପରିବର୍ତ୍ତନ କରି ନୂଆ ଏକ ବେଶ ବା ପରିପାଟି ପିନ୍ଧିଥାଏ, ସେମିତି ଭାବରେ ମହାପ୍ରଭୁଙ୍କର ମୈଲମ କରାଯାଏ ଏବଂ ପରିପାଟିକୁ ପରିବର୍ତ୍ତନ କରି ଦିଆଯାଏ। ଏବଂ ଯେମିତି ଭାବରେ ନୂଆ ଟିଏ ପିନ୍ଧିଲେ ପୁଣି ଆଜିର ଦିନରେ ସକାଳର ସୂର୍ଯ୍ୟୋଦୟ ସହିତ ପୁଣି ଆଉ ଗୋଟିଏ ବସ୍ତ୍ର ଯେତେବେଳେ ପିନ୍ଧିକି ମାନବଟିଏ ତା'ର ଆରମ୍ଭ କରିଥାଏ ଜୀବନ ଦିନଚର୍ଯ୍ୟା, ସେମିତି ମହାପ୍ରଭୁଙ୍କର ତଡ଼ପ ଲାଗି କରାଯାଇଥାଏ। ଅବକାଶ ନୀତି ମଧ୍ୟ ଠିକ୍ ସେହିଭଳି ହୋଇଥାଏ, ଯେମିତି ମାନବଟିଏ ସକାଳୁ ଉଠିକି ଦାନ୍ତ ଘଷି ଗାଧେଇଥାଏ। ମହାପ୍ରଭୁଙ୍କର ତ ଗାଧେଇବା ହେଉଛି ବିମ୍ବ ସ୍ନାନ ହୋଇଥାଏ, ସେ ପ୍ରତ୍ୟକ୍ଷ ସ୍ନାନ କରନ୍ତି ନାହିଁ, ବର୍ଷକୁ ଗୋଟିଏ ଦିନ ରତ୍ନ ସିଂହାସନରେ ତାଙ୍କର ପ୍ରତ୍ୟକ୍ଷ ସ୍ନାନ, ଯେଉଁଠିକି 108 ସୁବାସିତ ଗରା ଜଳରେ ସେ ସ୍ନାନ କରିଥାନ୍ତି, 108 ଗରା ସୁବାସିତ ଜଳରେ। ଏବଂ ଆଉ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ ମନ୍ତ୍ର ସ୍ନାନ ହୋଇଥାଏ, ମନ୍ତ୍ର ମାଧ୍ୟମରେ ବିମ୍ବଟିଏ ରଖାଯାଇ ମହାପ୍ରଭୁଙ୍କର ସ୍ନାନ ନୀତି ସମ୍ପନ୍ନ ହୋଇଥାଏ, ଅବକାଶ ନୀତି। ଏବଂ ସବୁ ପୂର୍ବରୁ ମଙ୍ଗଳ ଆଳତୀ ଆଗ ହୋଇଥାଏ, ଯେତେବେଳେ ଦ୍ୱାର ଫିଟା ହୋଇଥାଏ ଭିତର ଶୁଦ୍ଧ ହୋଇଥାଏ ମଙ୍ଗଳ ଆଳତୀ ଆଗ ହୋଇଥାଏ। ଏବଂ ଗତ ରାତ୍ରିର ବେଶ ପରିବର୍ତ୍ତନ ହେବା ପୂର୍ବରୁ ପରିବାଟି ପରିବର୍ତ୍ତନ ହେବା ପୂର୍ବରୁ ଅର୍ଥାତ୍ ମୈଲମ ହେବା ପୂର୍ବରୁ ଇଏ ପ୍ରଥମ ଅର୍ଘ୍ୟ ମହାପ୍ରଭୁଙ୍କ ପାଖରେ ଅର୍ପଣ କରି ଦିଆଯାଇଥାଏ। ଏବଂ ଇଏ ଦେଖୁଥିବେ ମଙ୍ଗଳ ଆଳତୀ ମହାପ୍ରଭୁଙ୍କ ପାଖରେ ସମର୍ପି ଦିଆଯାଉଛି ପ୍ରଥମ କରି, ଏବଂ ଇଏ ସମର୍ପଣ ଆପଣ ଦେଖୁଥିବେ ମଙ୍ଗଳ ଆଳତୀ ନିଦ୍ରା ଭଙ୍ଗର ସୂଚକାଙ୍କ। ସମଗ୍ର ଜୀବଜଗତ ଚଳଚଞ୍ଚଳ ହେଇ ଉଠୁଛି, କାହିଁକିନା ମହାପ୍ରଭୁଙ୍କ ଚଳଚଞ୍ଚଳ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହୋଇଛି, ତେଣୁ ସମସ୍ତଙ୍କର ପ୍ରତୀକ୍ଷା ରହିଥିଲା ସେହି ଦିବ୍ୟ ଦୁର୍ଲଭ ମୁହୂର୍ତ୍ତକୁ, ସେହି ସମୟକୁ, ସେହି ବ୍ରାହ୍ମ୍ୟ ମୁହୂର୍ତ୍ତକୁ, ଯେଉଁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେ ଦର୍ଶନ ଟିକେ କରି ଚିନ୍ତା ଚେତନାରେ ମନୁଷ୍ୟଟିଏ ବୁଡ଼ିଯାଏ, ଯେଉଁ ଆଶା ଆକାଂକ୍ଷାରେ ଏଠିକି ଆସିଥାଏ ତାହା ପରିପ୍ରକାଶ ହୁଏ ବୋଲି ବିଶ୍ୱାସ କରାଯାଏ। ଏବଂ ଯେତେବେଳେ ମନବାଞ୍ଛା ନେଇକି ଆସିଥାଏ ଏବଂ ଭିତରକୁ ନ ଯାଇପାରିକି ଅନେକ ସମୟରେ ଦିବ୍ୟାଙ୍ଗଟିଏ ହେଉ, ଅଶୌଚ ମହିଳାଟିଏ ହେଉ ବା ବୃଦ୍ଧଟିଏ ହେଉ, କୌଣସି ବାରଣ ପାଇଁ ବା ହେଉ ବା କୌଣସି କାରଣ ପାଇଁ ହେଉ, ଯେତେବେଳେ ଭିତରକୁ ଯାଇପାରେ ନାହିଁ ଭକ୍ତଟିଏ, ସେତେବେଳେ ଏଇଠାରେ ପତିତ ପାବନଙ୍କ ପାଖରେ ସେ ସମର୍ପଣକୁ ଦେଖିଥାଏ, ସେ ଭାବକୁ ଦେଖିଥାଏ, ସେ ସ୍ମୃତି ଅନୁଭୂତିକୁ ସାଉଁଟିଥାଏ। ଏବଂ ଯେତେବେଳେ ଭିତରକୁ ଯାଇଥାଏ ଯେଉଁ ବିଷମ ବେଦନାରେ ଯେଉଁ କଷ୍ଟ ଯନ୍ତ୍ରଣାରେ ଯାଇଥାଏ ତାହା ସମସ୍ତ ଦୂରୀଭୂତ ହୋଇଥାଏ, ବାହାରକୁ ଆସିଲା ପରେ ସଫା ହୋଇଯାଇଥାଏ। ଏବଂ ଯେମିତି ଆକାଶ ପରିଷ୍କାର ହେଇଯାଉଛି, ଅଧା ନୀଳ ଅନ୍ଧାରୁ ଆସେ ଆକାଶରେ ବର୍ତ୍ତମାନ ତୋଫା ପରି ଦେଖାଗଲାଣି, କାର୍ଯ୍ୟକ୍ରମକୁ ସାରିବାର ସମୟ ମଧ୍ୟ ଧୀରେ ଧୀରେ ଆସୁଛି, ଉପନୀତ ହେଉଛି। ଏବଂ ତାରି ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ଏ ଶ୍ରଦ୍ଧା ପରିପ୍ରକାଶ ହେଉଛି, ସିଂହଦ୍ୱାର ଚଳଚଞ୍ଚଳ ହେଉଛି, ବଡ଼ଦାଣ୍ଡ ଚଳଚଞ୍ଚଳ ହେଉଛି, ପୁରା ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଛି। ଏବଂ ଭକ୍ତଙ୍କର ଆଗମନରେ ଇଏ ଶ୍ରୀକ୍ଷେତ୍ର ମହିମା ମଣ୍ଡିତ ହେଉଛି, ଶ୍ରୀକ୍ଷେତ୍ରର ଶ୍ରୀ ବୃଦ୍ଧି ହେଉଛି। ଏବଂ ଯେଉଁ ଭକ୍ତଙ୍କର ଆଗମନ ଯୋଗୁଁ ଏଠି ଶ୍ରୀ ଭରି ଯାଇଥାଏ, ଶ୍ରୀ ବୃଦ୍ଧି ହୋଇଯାଇଥାଏ। ଏବଂ ସେହି ଭକ୍ତମାନେ ଏଠି ଅପେକ୍ଷା କରିକି ମହାପ୍ରଭୁଙ୍କର ସେ ଦୁର୍ଲଭ ଆଳତୀର ସାନ୍ନିଧ୍ୟ ନେଉଛନ୍ତି। ଏବଂ ଇଏ ଶ୍ରୀମନ୍ଦିର ତା'ର ମୁଖସାକ୍ଷୀ, ଇଏ ଅରୁଣସ୍ତମ୍ଭ ତା'ର ମୁଖସାକ୍ଷୀ। ଏବଂ ଯେଉଁ ଶ୍ରୀଙ୍କର ଏଠି ଅଧିଷ୍ଠାନ ରହିଛି, ଶ୍ରୀ ଅର୍ଥ ଲକ୍ଷ୍ମୀ ଯାହାଙ୍କର ଏଠି ଅଧିଷ୍ଠାନର କ୍ଷେତ୍ର, ଜଗଜ୍ଜନନୀ ସ୍ୱୟଂ ମହାଲକ୍ଷ୍ମୀ, ତାଙ୍କ ପାଖରେ ମଧ୍ୟ ଭକ୍ତଟିଏ ସାନ୍ନିଧ୍ୟ ପାଉଛି। ଏବଂ ମଙ୍ଗଳ ଆଳତୀର ଇଏ ସମର୍ପଣ ଦେଖି ଯେତେବେଳେ ଆନନ୍ଦ ଭରିଯାଇଥାଏ, ନୂଆ ଏକ ଉତ୍ସାହ ଭରିଯାଇଥାଏ, ନୂଆ ଏକ ପୁରା ଦିନ ପାଇଁକି ଉର୍ଜା ମିଳିଥାଏ, ଶକ୍ତି ମିଳିଥାଏ, ଉତ୍ସାହ ମିଳିଥାଏ, ସମସ୍ତେ ସେହି ଦିବ୍ୟ ଦୁର୍ଲଭକ ଆଳତୀକୁ ଅପେକ୍ଷା କରିଥାନ୍ତି। ଇଏ ହେଉଛି ସେ ସମର୍ପଣ ଏବଂ ସେ ଆଳତୀ ଅର୍ପଣ କରି ଦିଆଯାଉଛି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ ତ ସର୍ବଜ୍ଞାତା, ସିଏ ଏଠି ଭକ୍ତର ମନସ୍କାମନାକୁ ଶୁଣିଥାନ୍ତି। ଏବଂ ଭକ୍ତିମୟ ସେ ପରିବେଶ ଭିତରେ ଯେତେବେଳେ ଇଏ ମଙ୍ଗଳ ଆଳତୀ ସମ୍ପନ୍ନ ହେଉଥାଏ ଏବଂ ଦିବ୍ୟ ଦୁର୍ଲଭ ସେ ଚେତନା ଭରି ଦେଇଥାଏ ମନରେ, ସକାଳୁ ସକାଳୁ ଇଏ ଦୃଶ୍ୟ ଟିକେ ଦେଖିବା ପାଇଁକି ଆପଣମାନେ ମଧ୍ୟ ଅନେକ ସଂଖ୍ୟାରେ ଅପେକ୍ଷା କରିକି ରହିଥାନ୍ତି। ଏବଂ ଯେଉଁ ପୀଠଗୁଡ଼ିକ ସବୁ ଚଳଚଞ୍ଚଳ ହୋଇଥାଏ
ସମସ୍ତ ପୀଠରୁ ଆମ ସହଯୋଗୀମାନେ ଦେଖାଉଥାନ୍ତି ଆପଣଙ୍କୁ ଚିତ୍ର, କିନ୍ତୁ ଏଠି ପୀଠରେ ସ୍ୱତନ୍ତ୍ରତା, ଏଠି ପୀଠର ଭିନ୍ନତା, ଏଠି ପୀଠର ଯେଉଁ ଅନନ୍ୟ ପରମ୍ପରା ନୀତିକାନ୍ତି ଗୁଡ଼ିକ ଇଏ ଭିନ୍ନ ଥାଏ, ସମସ୍ତଙ୍କଠୁ ଅଲଗା ଥାଏ। ତେଣୁ ଭକ୍ତ ଶ୍ରଦ୍ଧାଳୁ ଟିକେ ଅଧିକ ମାତ୍ରାରେ ଏଠି ହୁଅନ୍ତି ଏବଂ ଭକ୍ତମାନେ ଏହି ମଙ୍ଗଳ ଆଳତୀ ସାନ୍ନିଧ୍ୟ ପାଇକି ନିଜକୁ ଆନନ୍ଦିତ ମନେ କରନ୍ତି।